सुस्वागत पिलामाने, आज आम सप्तम श्रेणी विज्ञान पोषण सम्बन्धे पढ़िया। पोषण कौन से विषय आम एटी आलोचना करवा। देखा वही अणुजीव प्राणी और उद्भिद मानक नहीं जीवजगत गठित यही सब जीवंर शरीर विभिन्न प्रकार जीवन प्रक्रिया सर्वदा चालू रही थाए। समस्त जीव मानक जीवन प्रक्रिया चालू रही थाए। वृद्धि विकास जनन रेचन चलन पोषण शोषण इत्यादि यही सब क्रियार अंतर्भुक्त। यही सब गोटे जीव बंची मैंने गोटे तार जीवन अच्छी मान तार यही सब प्रक्रिया तार होता है। कौन कौन वृद्धि होता है विकास होता है जनन रेचन से चलन होता है चली था पोषण खाद्य खाई थाए शोषण श्वासक्रिया करें यही सब कार्य करने कौन आमर किसी शक्ति आवश्यक ना शक्ति आवश्यक शक्ति कौट मिले खाद्य शक्ति मिलता है। समस्त जीव खाद्य खाई था जीवपाई खाद्य उपादेयता आ खाद्य विभिन्न प्रकार उत्पादन सम्बन्धे आम पूर्व श्रेणी आम पढ़ी तथा देखा जीवपाई खाद्य उपादेयता कौन खाद्य खाइले आम के आवश्यकता पूरण हुए कौन कौन सब पूरण हुए खाद्य खाइले आम नुआ शरीर नूतन सब कोष सृष्टि हुए शरीर वृद्धि हुए विभिन्न प्रकार कार्य करने सक्षम होता कार्य करने शक्ति उत्पन्न हुए ये सब कौन जीव आम जीव मैंने खाद्य खाइले ये सब तरह उपादेयता मिली थाए नुक खाद्य मुख्य उपादान है श्वेत सार व शर्करा जातीय खाद्य पुष्टि सार व प्रोटीन स्नेह सार व चर्बी जातीय खाद्य जीवनिका व जीव सार व विटामिन धातु सार व खनिज लवण और जल प्रत्येक उपादान विषय में संबंध में किसी किसी आम जानी नुक श्वेत सार पुष्टि सार स्नेह सार जीव सार विटामिन धातु सार सब विषय आम पूर्व किसी पूर्व श्रेणी जानी जीवजगतर खाद्य जीवजगतर खाद्य कौन आम विभिन्न प्रकार खाद्य खाई था तेणु आमको सर्वाहारी कहा जाए उभय भोजी जोटा सर्वाहारी सब कथा आम उभय तृण जातीय खाद्य खाती मांस जातीय खाद्य खाती तृण भोजी मांसाशी प्राणी तेणु आमको कौन कह जाए सर्वाहारी प्राणी बोली कह जाए। उदाहरण स्वरूप भात डाली रुटी फल और पनीपरिया आमको उद्भिदर मिली थाए माछ मांस क्षीर अंडा इत्यादि विभिन्न प्रकार प्राणी मिली था किंतु गाई मईसी छेली मेंढा हरिण भाई प्राणी मैंने केवल घास डालपत्र नड़ा कुटा कुंडा इत्यादि खाद्य खाई था तेणु एम को कौन कह जाए तृणभोजी प्राणी कह जाए तृण जातीय खाद्य खाई था तृणभोजी प्राणी कह जाए। माछ कुकुड़ा मैंने विभिन्न प्रकार उद्भिदजात पदार्थ और कीटपतंग आदि को खाई था से भाव के प्राणी अच्छा केवल मांसाहारी से खाली मांस खाई बंची था जमी बाघ उदाहरण स्वरूप बाघ सिंह पर पशु मैंने तृणभोजी को से तृणभोजी प्राणी मान खाई बंची था जमी ठेकुआ हरिण एम तृणभोजी प्राणी एम को खाई जंगल बाघ सिंह एम सब बंची था। अनुध्यान कले आम जानवा जे खाद्यपाई समस्त प्राणी प्रत्यक्ष हो परोक्ष गच्छ उद्भिद निर्भर करते प्रत्यक्ष तो डायरेक्ट धर तृणभोजी प्राणी डायरेक्ट से खाइले कौन तृण खाइले मैंने गछपत गछलता को खाई बचिले आ परोक्षर केमी बाघ भालु से गछपतलता को खाई था कमी धर से खाइले कौन हरिण मन कर खाइले हरिण कौन खाऊ हरिण घास खाई रोचे कि ठेकुआ घास खाई रोचे से खाइले इनडायरेक्ट कौन परोक्ष भाव से बाघ सिंह इत्यादि क्या खाइले से तृणभोजी प्राणी की खाइले बा उद्भिद उपरे निर्भर कले जदि गच्छ पत्र न था ठेकुआ कि हरिण के बची पारे कि बची पार न था से न बचाते बाघ सिंह मैंने का खाई बची था से बची पारे तेणु परोक्ष प्रत्यक्ष हो समस्ते उद्भिद उपरे ही निर्भर करते सबुज उद्भिद खाद्यपाई क्या निर्भर क्या उपर भी निर्भर करना था आम जो गच्छ से कहारी उपर खाद्य पाई निर्भर करन थाए तार मुख्य सी तार कौन करे तार निज खाद्य निज प्रस्तुत करे नुए कि आम भी जानते आगर ना उद्भिद निज खाद्य निज प्रस्तुत करके से बची थाए मुख्यतः पत्र हरितकणा द्वारा उद्भिद निज परेश अंगारकाम जल ग्रहण कर सौर शक्ति को स्रोत सारा परिवर्तन करे बुझेला आम पत्र जो हरितकणा अच्छी हरितकणा द्वारा उद्भिद निज परेश अंगारकाम आउ जल मटी तल जल आणिक सौरशक्ति को सौरशक्ति व्यवहार करी स्वत सारे
ତା'ର ପରିଣତ କରେ ଖାଦ୍ୟଟାକୁ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ତ ଖାଦ୍ୟକୁ ଶ୍ୱେତସାର ପରିଣତ କରେ। ସେହି ଶ୍ୱେତସାରକୁ ନିଜ ଶରୀର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାଏ। ହେଲା, ଦେଖ ପିଲାମାନେ ଏଠି ଯେଉଁ ଦେଇଛି ଆମର ଗୋଟେ ଖାଦ୍ୟ ଶୃଙ୍ଖଳ ଦେଇଦେଇଛି, ଖାଦ୍ୟ ପାଇଁ ଉଦ୍ଭିଦ ଉପରେ କିପରି ସେମାନେ ସବୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଛନ୍ତି ସେ ବିଷୟରେ ଦେଇଦେଇଛି ଗୋଟେ। ଦେଖ ଏଇଠି କ'ଣ ଦେଇଛି, ଗଛଲତା ଦେଇଛି, ଗଛଲତା ଦେଇଛି ଉଦ୍ଭିଦମାନଙ୍କୁ କିଏ ଖାଉଛି, ଏଠି ଗାଈ ଖାଉଛି କି ଛେଳି ଖାଉଛି, ସେ ଛେଳି ଗାଈ ଦେଲା କ୍ଷୀର ଖାଇଲା, କ୍ଷୀର କିଏ ଖାଇଲା, ମଣିଷ ଖାଇଲା, କିଏ ଛେଳି ପାଖରୁ ମାଂସ, ମାଂସ ଖାଉନାହାନ୍ତି କି, ଛେଳିରୁ ମାଂସ, ମାଂସ ଖାଇଲା। ତାପରେ ଏଠି କ'ଣ ହେଉଛି, ଏଇଟା ତ ଫଳ ଫୁଲ ବା ଯାହା ଇଏ କିଏ ଖାଇଲା, କୁକୁଡ଼ା ଖାଇଲା, କୁକୁଡ଼ା ଅଣ୍ଡା ଦେଲା ବି କୁକୁଡ଼ା ଡାଇରେକ୍ଟ ମାଂସ କିଏ ମଣିଷ ଖାଉଛନ୍ତି। ହେଲା, ତାହେଲେ ଏହିଭଳି ଭାବରେ ଆମର ଯେଉଁ ଖାଦ୍ୟ ଉପରେ ନା ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି ସମସ୍ତେ, ବୁଝିହେଉଛି। ତାପରେ ଦେଖିବା ଉଦ୍ଭିଦ ପୋଷଣ, ଉଦ୍ଭିଦ ପୋଷଣ କ'ଣ, ପ୍ରାଣୀମାନଙ୍କ ପରି ଉଦ୍ଭିଦ ତ ଗୋଡ଼ ହାତ ପାଟି ନାହିଁ, ଅଛି କି ନାହିଁ, ନା ଯେମିତି ପ୍ରାଣୀମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚରି ବୁଲିକି ଖାଆନ୍ତି, ପାଟି ଦ୍ୱାରା ଖାଇବେ କି ବୁଲିକି ଯାଆନ୍ତି ଖାଆନ୍ତି, ସେମିତି ଗଛ କେମିତି ତା'ର ତ କିଛି ଗୋଡ଼ ହାତ ପାଟି ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଲା, ଉଦ୍ଭିଦଟିଏ ଖାଦ୍ୟ କେଉଁଠାରୁ ପାଏ ଓ କିପରି ଖାଦ୍ୟ ସଂଗ୍ରହ କରେ, ବୁଝେଇଲା। ଏପଟେ ଦେଇଛି, ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ, ପୁଣି ଆମେ ତା ମୂଳରେ ଖତ ସାର ଓ ପାଣି ଦେଇଥାଉ। ଏସବୁରୁ ଉଦ୍ଭିଦ ଖାଦ୍ୟରେ ବିଭିନ୍ନ ଉପାଦାନ ଖଣିଜ ଲବଣ ପାଇଥାଏ, ଫଳରେ ତା'ର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୋଇଥାଏ, ବୁଝିଲା। ମାଟିରୁ ତା ଖାଦ୍ୟ ମିଳିଲା, ଆମେ ତା ମୂଳ ଗଛ ମୂଳରେ ଖତ ସାର ବିଭିନ୍ନ ପ୍ରକାର ଦେଉଛନ୍ତି, ସେଥିରୁ କ'ଣ ବିଭିନ୍ନ ଉପାଦାନ ଖଣିଜ ଲବଣ ମିଳିଲା, ତାହେଲେ ଫଳରେ ତା'ର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୋଇପାରିଲା। ଏଦକ ପିଲାମାନଙ୍କୁ ଚିତ୍ର ଦେଇଦେଇଛି, ଗଛର ଚିତ୍ର, ଉଦ୍ଭିଦ ଦ୍ୱାରା ଖାଦ୍ୟର ବିଭିନ୍ନ ଉପାଦାନ, ହେଲା, ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଜବକ୍ଷାର୍ଜନ ମଧ୍ୟ ଗ୍ରହଣ କରିଥାଏ। ଜଳ ଓ ଖଣିଜ ଲବଣ ସହିତ ଆଉ କ'ଣ କରେ, ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଜବକ୍ଷାର୍ଜନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ବା ଖାଦ୍ୟ ଗ୍ରହଣ ଓ ବିନିଯୋଗ ପାଇଁ ଦରକାର ହୋଇଥାଏ, ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ ସବୁ କୁହାଯାଏ। ହେଲା, ଯେଉଁ ଯେଉଁ ଜିନିଷ ଉଦ୍ଭିଦ ଦରକାର ବା ପ୍ରାଣୀର ଦରକାର ଖାଦ୍ୟ ପାଇଁ, ସେ ଜିନିଷ ସବୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିର ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ ବୋଲି କୁହାଯାଏ। ତାହେଲେ କୋଶ୍ଚିନ୍ ଆମର ଆସିବ, ଉଦ୍ଭିଦର ପୋଷଣ କାହାକୁ କୁହାଯାଏ, ଆମେ ପୁରା ଲେଖିଦେବା, ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଜବକ୍ଷାର୍ଜନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ବା ଖାଦ୍ୟ ଗ୍ରହଣ ଓ ବିନିଯୋଗ ପାଇଁ ଦରକାର ହୋଇଥାଏ, ତେଣୁ ଏହି ଉପାଦାନକୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିର ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ, ବୁଝିଲା। ଏଇଟା ଉଦ୍ଭିଦ ଦ୍ୱାରା ଖାଦ୍ୟର ବିଭିନ୍ନ ଉପାଦାନ କେମିତି ଦେଇଛି, ଦେଖ ଜଳ ଖଣିଜ ଲବଣ ରୂପ ଖାର୍ଯ୍ୟ ନେଲା, ବାୟୁରୁ ଅଙ୍ଗାରକାମ୍ଳ ନେଲା, ଏଗୁଡ଼ା ଦ୍ୱାରା ସବୁ କ'ଣ ପୋଷକ, ସେ ଯେଉଁ ପୋଷକ ଗୁଡ଼ିକର ଆହରଣ ଖାଦ୍ୟକୁ ପ୍ରସ୍ତୁତି କରୁଛି, ପ୍ରସ୍ତୁତ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ ବୋଲି କୁହାଯାଉଛି, ବୁଝିହେଉଛି ନା। ତାପରେ ଦେଇଛି, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବା ଆଲୋକ ଶ୍ଲେଷଣ, ସେ କେମିତି ଖାଦ୍ୟ ପ୍ରସ୍ତୁତି କରୁଛି, ତା'ର ସବୁ ଜିନିଷ ତ ପୋଷକ ଗୁଡ଼ିକ ପାଇଗଲା, ମାନେ ଖାଦ୍ୟ ପ୍ରସ୍ତୁତି କଲା କେମିତି, ସେ ବିଷୟରେ ଟିକେ ଦେଖିବା। ଆସ ଜାଣିବା, ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରୁଥିବା ଜଳ, ଖଣିଜ ଲବଣ ଓ ପତ୍ର ଦ୍ୱାରା ବାହ୍ୟରୁ ସଂଗୃହୀତ ଅମ୍ଳ ଅଙ୍ଗାରକାମ୍ଳକୁ କେଉଁଠି ବିନିଯୋଗ କରେ। ସବୁଜ ଉଦ୍ଭିଦ ମାଟିରୁ ଯେଉଁ ସଂଗ୍ରହ କରୁଛି ଜଳ, ଖଣିଜ ଲବଣ ଏବଂ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳକୁ କେଉଁଠି ସବୁ ୟୁଜ୍ କରୁଛି, ବିନିଯୋଗ କରୁଛି, ତା ପାଇଁ ଗୋଟେ ଆମେ ଦେଖିବା, ସେ ଜଳ ଓ ଖଣିଜ ଲବଣ କେଉଁ ବାଟ ଦେଇକି ବିଭିନ୍ନ ଅଂଶରେ ପହଞ୍ଚେ, ସେଥିପାଇଁ ଗୋଟେ ସରଳ ପରୀକ୍ଷା କରିବା। ଆମେ ହରଗୌରା ଗଛ ଜାଣିଥିବା, ଗୋଟେ ଧଳା ହରଗୌରା ଗଛକୁ ଓପାଡ଼ି ଆଣିବା, ପୁରା ଚେର ସହିତ ଓପାଡ଼ିକି ଆଣିକି ପରିଷ୍କାର କରିକି ଧୋଇଦେବା, ଏକ ଗ୍ଲାସ୍ରେ କିଛି ରଙ୍ଗୀନ ପାଣି, କିଛି କଲର୍ କରିଦେବା, ରଙ୍ଗ ପକାଇଦେବା, ଗୋଟେ କାଚ ଗ୍ଲାସ୍ରେ ହେଉ ବେଲଜାରେ ହେଉ, କିଛି ରଙ୍ଗୀନ ପାଣି ନେଇ ହରଗୌରା ଗଛର ମୂଳକୁ ସେ ପାଣିରେ ବୁଡ଼େଇ ରଖିବା, କାଚ ଯେଉଁ ଗ୍ଲାସ୍ ସହ ଗଛକୁ ଖରାରେ କିଛି ସମୟ ପାଇଁ
ରଖିଦେବା, ଅଧଘଣ୍ଟେ ହଉ ଘଣ୍ଟେ ହଉ ତାକୁ ଟିକେ ରଖିଦେବା। କେଉଁ ବାଟ ଦେଇ ରଙ୍ଗୀନ ପାଣି ଗଛର କେଉଁ ଅଂଶକୁ ଯାଉଛି ଦେଖିବା, ସେ ଯେଉଁ ରଙ୍ଗୀନ ପାଣି ଚେର ମାଧ୍ୟମରେ ସବୁ ବିଭିନ୍ନ ଜାଗାକୁ ସବୁ ଯାଇଥିବ ହେଲା। ଏହି ପରୀକ୍ଷାରୁ ଜଣାପଡ଼େ ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଶାଖା ପ୍ରଶାଖା ଦେଇକି ପତ୍ରରେ ପହଞ୍ଚୁଛି। ଯେଉଁ ଚେର ବାଟ ଦେଇକି ଏପଟେ ଦେଇକି କ'ଣ ସବୁ କାଣ୍ଡ ପତ୍ର ସବୁଆଡ଼େ ଶାଖା ପ୍ରଶାଖା ସବୁଆଡ଼େ ଯାଉଛି ହେଲା। ଯେଉଁ ମାଟି ତଳୁ ଚେର ଟାଣୁଛି, ଜଳ ଖଣିଜ ଲବଣ ଟାଣୁଛି, ସେ ସବୁଆଡ଼କୁ ପଠାଉଛି। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସମବାହୀ ନଳୀ, ତାହେଲେ କ'ଣ ଅଛି ତା ଭିତରେ? ମୂଳରୁ ପତ୍ର ପର୍ଯ୍ୟନ୍ତ ଏଠି କ'ଣ ଅଛି? ସବୁ ସମବାହୀ ନଳୀ ଅଛି। ସେ ନଳୀ ବାଟ ଦେଇକି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ସମବାହୀ ପେଶୀ ଗୁଡ଼ିକ ନେଇ ଏହି ସମବାହୀ ନଳୀ ଗଠିତ, ତାହେଲେ ଡ୍ୟାସ୍ ପୂରଣ ପଡ଼ିବ। ସମବାହୀ ନଳୀ କାହା ଦ୍ୱାରା ଗଠିତ? ଡ୍ୟାସ୍ ଦ୍ୱାରା ଗଠିତ। ସମବାହୀ ପେଶୀ ଗୁଡ଼ିକୁ ନେଇକି କ'ଣ ସମବାହୀ ନଳୀ ଗଠିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ଛୋଟ ରନ୍ଧ୍ର, ପତ୍ର ଟିକେ ପତ୍ର ଗୋଟିକ ଉପରକୁ ଦେଇକି ଦେଖିଦେଲେ ଗୋଟେ ରନ୍ଧ୍ର ସବୁ ରହିଥିବ, ଗାର ଗାର ଭଳିଆ ପଡ଼ିଥିବ ଦେଖିବା। ଛୋଟ ରନ୍ଧ୍ର ବା କଣା ଦେଇକି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ସେଇ କଣା ଦେଇକି ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ। ସେଇ ରନ୍ଧ୍ରକୁ କ'ଣ କୁହାଯାଏ? ସ୍ତୋମ ବୋଲି କୁହାଯାଇଥାଏ। ସବୁଜ ପତ୍ର ଥିବା କୋଷର ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟଲୋକରୁ ଶକ୍ତି ଆହରଣ କରେ, ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଲେଷଣ କୁହାଯାଏ। ଆଲୋକ ଶ୍ଲେଷଣ କାହାକୁ କୁହାଯାଏ? ତାହେଲେ ଏଠି ପିଲାମାନେ ଆମେ ଜାଣିପାରିଲେ। ଏଇଟା ଗୋଟେ କୋଶ୍ଚିନ୍ ଆସିବ, ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ଏହାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରିଥାଏ। ଏଇଠି ଦେଖ ଦେଇଦେଇଛି, ଚିତ୍ର ମଧ୍ୟ ଦେଇଦେଇଛି, ଆମେ ଦେଖିପାରିବା ମଧ୍ୟ ଜଳ ଏଇଠିକୁ ଚେରରୁ ସମବାହୀ ନଳୀ ଦ୍ୱାରା ସେ ଗଲା, ଉପରକୁ ଗଲା, ସବୁ ଜାଗାକୁ ଗଲା, ପତ୍ରକୁ ଗଲା, ପତ୍ରରେ ଯେଉଁ ଅଙ୍ଗାରକାମ୍ଳ ଆସିଲା, ସୂର୍ଯ୍ୟଲୋକ ସବୁଜକଣା ବା ସୂର୍ଯ୍ୟଲୋକର ଶକ୍ତି ଆହରଣ କରିଥିଲା। ସେ ସୌରଶକ୍ତିକୁ ବିନିଯୋଗ କରି ଅଙ୍ଗାରକାମ୍ଳ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ କିଏ କଲା? ପ୍ରସ୍ତୁତ କଲା ପତ୍ର। ଏହି ପ୍ରକ୍ରିୟାଟିରେ ଆଲୋକ ଦରକାର ହେଲା, କାରଣ ଏହାକୁ ଆଲୋକ ଶ୍ଲେଷଣ ପ୍ରକ୍ରିୟା କୁହାଯାଉଛି ହେଲା। ପିଲାମାନେ ଆଜି ପାଇଁ ଏତିକି, ଏହା ପର ପିରିଅଡ଼ରେ ଆମେ ଅନ୍ୟ ପାଠ ସବୁ ଦେଖିବା। ପିଲାମାନେ ଯେଉଁ ପାଠ ଗୁଡ଼ାକ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା, ଅନ୍ୟ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପାଠ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।